ଶୁଣୁଛ? ହଁ କୁହ। ଦେଖିଲ? ମୋ ପାଇଁ ଆଣ ଖାଇବା। ନା ନା ଆଉ ଖାଇବାନି। ଆଉ? ସବୁବେଳେ ତ ଖାଉଛୁ। ଆଜି ଗୋଟେ ଭଲ ଡ୍ରିଙ୍କ୍ସ ବନେଇକି ଆଣୁଛୁ ତମ ପାଇଁ ସ୍ପେଶାଲ। ହଉ ଠିକ୍ ଅଛି, ଯାଅ ଦେଖିବା କ'ଣ ବନଉଛ। ଠିକ୍ ଅଛି। ছুঁয়ে দিলি সে ছবিକୁ আঁখে বুঝি জীবন সে পাইগলা দেখো দেখো ହେଇଗଲା ମୋ ମନ ମଣିଷ ତା ସାଥିରେ ହସି ଖେଳି ନିଜକୁ ଭୁଲି ଗଲି ମିଠା ଦିନ ସରିଗଲା ଆସିଗଲା ମୋଜିଟୋ। ଆସିଗଲା, ହଁ। ଥ୍ୟାଙ୍କ ୟୁ। ଫୁଲ୍ ବୋବାଲ ହେଇଛି।